କଥାକାର ଅଡ଼ିଓ ବୁକ୍ସର 34ତମ ପ୍ରସ୍ତୁତି ବହୁ ପୁରସ୍କୃତ ଲେଖକ ବିପିନ ବିହାରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ପରାଜୟର ସ୍ୱାଦ ଆପଣଙ୍କ ଚ୍ୟାନେଲ ପ୍ରତି ସପ୍ତାହରେ ନେଇ ଆସେ ବହୁ ପୁରସ୍କୃତ ଲେଖକମାନଙ୍କର ଲୋକପ୍ରିୟ କାହାଣୀ। ବିପିନ ବିହାରୀ ମିଶ୍ରଙ୍କ ଜନ୍ମ 1945 ତାଲଚେରରେ। ତାଙ୍କ ପିତାଙ୍କ ନାଁ ବିଶ୍ୱମୋହନ ମିଶ୍ର ଓ ମାତା ଥିଲେ ସୌଭାଗିନୀ ମିଶ୍ର। ତାଙ୍କ ସ୍କୁଲ ଜୀବନ କଟିଥିଲା କିଛି ବର୍ଷ ଢେଙ୍କାନାଳ ଓ ପରେ ସମ୍ବଲପୁରରେ। କଟକ ରେଭେନ୍ସା କଲେଜରୁ ବିଏ ପାସ୍ କଲାପରେ ସେ ଇଲାହାବାଦ ବିଶ୍ୱବିଦ୍ୟାଳୟରୁ ସମାଜ ବିଜ୍ଞାନରେ ଏମ୍ଏ ପାସ୍ କରିଥିଲେ। ଏମ୍ଏ ପାସ୍ କରିବା ପୂର୍ବରୁ 1967 ସେ ଆଇପିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେ 31 ଜୁଲାଇ 2004 30 ଜୁନ୍ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦୈନନ୍ଦିନ ଜୀବନର ଛୋଟ ଛୋଟ ଘଟଣାର ଅନୁଭୂତି ଭିତରୁ ସୂକ୍ଷ୍ମରୁ ସୂକ୍ଷ୍ମତର କ୍ଷୀୟକୁ ପାଠକ ପାଖରେ ଉପସ୍ଥାପନ କରେ। ସେ ସମସ୍ତ ଗଳ୍ପ ଡିକ୍ଟେସନ ଦିଅନ୍ତି ଓ ତାପରେ ସେଠି ଲେଖା ହୁଏ, ସେଥିରେ ଆଉ ସଂଶୋଧନର ଆବଶ୍ୟକତା ନଥାଏ। ଏମିତିକି ସେ ଗୋଟିଏ ଉପନ୍ୟାସ 2 ମାସ ଭିତରେ ଡିକ୍ଟେସନ ଦେଇ ସାରିଦେଇଛନ୍ତି। ଏହା ଏକ ଅଦ୍ଭୁତ ଶକ୍ତି। ଶ୍ରୀ ମିଶ୍ର ଏପର୍ଯ୍ୟନ୍ତ ଲେଖିଛନ୍ତି 6 ଉପନ୍ୟାସ, 17 ଗଳ୍ପ ସଂକଳନ, 5 ପ୍ରବନ୍ଧ ବା ଆର୍ଟିକଲ ସଂକଳନ, 8 ଶିଶୁ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟ, 2 ଆଇନ ଓ କାନୁନ, 2 ଇତିହାସ ଓ 4 ଅନୁବାଦ ପୁସ୍ତକ। ତାଙ୍କର ଆତ୍ମଜୀବନୀ ମଧ୍ୟ ସେ ଲେଖିଛନ୍ତି। ଶ୍ରୀ ବିପିନ ବିହାରୀ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ 2007। ଏହା ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର, ସୁରେନ୍ଦ୍ର ସମ୍ମାନ ଓ ଅନେକ ସମ୍ମାନ୍ୟ ପୁରସ୍କାରରେ ଅଳଙ୍କୃତ। ପ୍ରାୟତଃ ଅଡ଼ିଓ ବୁକ୍ମାନଙ୍କରେ ସ୍ୱର ଦେଇଥାନ୍ତି ବିଭିନ୍ନ କଳାକାର, କିନ୍ତୁ ଆଜି ଭିନ୍ନ। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ନିଜେ ଲେଖକ ଶ୍ରୀ ବିପିନ ବିହାରୀ ମିଶ୍ର। ଓଡ଼ିଆ ସାହିତ୍ୟରେ ଲେଖକଙ୍କର ନିଜସ୍ୱରରେ କାହାଣୀ ଖୁବ୍ କମ୍। ଆମର ସୌଭାଗ୍ୟ ଯେ ଲେଖକ ନିଜସ୍ୱରରେ ଏ କାହାଣୀ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଶୁଣିବା ଆଜିର କାହାଣୀ ପରାଜୟର ସ୍ୱାଦ ଲେଖକଙ୍କ କଣ୍ଠରୁ। ହଠାତ୍ ଦିନ ମୋର ଝୁଙ୍କ ଉଠିଲା ଗାଁକୁ ଯିବା ପାଇଁ। ଚାକିରି 2 ବର୍ଷ ହେବା ପରେ ମନ ଚିଟା ଲାଗିଲା। ମାସେ ଛୁଟି ପାଇ 10-15 ବଡ଼ ବଡ଼ ସହର ସମୁଦ୍ରକୂଳ ବୁଲି ଠିକଣା କଲି ଯେ ଗାଁରେ ଘେରେ ମାରିଦେଇ ଆସିଲି। ଗାଁ ମାନେ କ'ଣ କି? ମୁଁ ତ ସେଠି ଜନ୍ମ ହୋଇନଥିଲି। ଆମ ଜେଜେବାପା ଗାଁ ଛାଡ଼ିଥିଲେ ଯେତେବେଳେ ବାପା ଟାଉନରେ ଘର ତିଆରି କଲେ। ଗାଁ ଘରଟା ତାଲା ପଡ଼ିଥିଲା। କେତେବେଳେ କିନ୍ତୁ ବାପା କି ଜେଜେବାପା ଗଲେ ଦିନେ ଦିନେ ରହନ୍ତି। ଜମିବାଡ଼ି ଭାଗ ଚାଷ ଲାଗିଥିଲା। ସବୁଠୁ ବଡ଼ ଭାଗ ଚାଷୀ ଥିଲେ ବୁଦ୍ଧିରାମ। କେଜାଣି କାହିଁକି ବୁଦ୍ଧିରାମ ଓ ଗାଁକୁ ଦେଖିବା ପାଇଁ ମନ ହେଲା। ଟ୍ରେନରୁ ଓହ୍ଲି ବସ୍ରେ 1 କିଲୋମିଟର ଗଲା ପରେ ରାସ୍ତାକଡ଼ ଗଛ ମୂଳରେ 2 ଘଣ୍ଟା ଅପେକ୍ଷା କରି ଟ୍ରେକରରେ ଖୁନ୍ଦାଖୁନ୍ଦି ଗାଁ ପାଖେ ପହଞ୍ଚିଲି। ସରୁ ଆବଡ଼ା ଖାବଡ଼ା ରାସ୍ତାରେ କୌଣସି ମତେ ମଦୁଆ ଟିପରି ଟଳି ଟଳି ଯାଇ ଟ୍ରେକର ରାସ୍ତାରେ ଠିଆ ହେଲା। ଡ୍ରାଇଭର ଆଙ୍ଗୁଠି ଦେଖି କହିଲା, ସେଇଟା ବୁଢ଼ାପାଲି, ଚାଲିକି ଯିବାକୁ ପଡ଼ିବ। ହଁ, ଏବେ ମନେ ପଡ଼ିଲା, ଏ ସେଇ ବୁଢ଼ାପାଲି। ଶଗଡ଼େ ଯାଇ ହେବ ସିନା ଟ୍ରେକରରେ ନୁହେଁ। ରାସ୍ତା କଡ଼େ ଧାନ କ୍ଷେତ, ଅଳ୍ପ କେତେଜଣ ଝାମ୍ପି ଲଗେଇ ବାଳୁଙ୍ଗା ବାଛୁଥାନ୍ତି, ଜଣେ 2 ଜଣ ଚିହ୍ନା ପରି ଜଣାପଡ଼ୁନାହାନ୍ତି। 15 ବର୍ଷ ଆସିଲେ ଏଇ ଗାଁକୁ ବାପାଙ୍କ ସାଙ୍ଗେ। ବାଟରେ ଅନେକ ସାଙ୍ଗେ ଦୁଃଖ ସୁଖ ହୋଇ ସେ ତାଙ୍କ ପୁରୁଣା ଚାଳ ଘରକୁ ମୋତେ ନେଇଗଲେ। ଘର ପିଣ୍ଡାରେ କିଛି କ୍ଷଣ ପରେ 15-20 ଜଣ ଜମା ହୋଇଗଲେ। ବାପାଙ୍କୁ ସହର କଥା ପଚାରିଲେ। ଜଣେ ସେଥିରୁ ପଚାରିଲା, ଆଜ୍ଞା ଯୁଦ୍ଧ ସରିଲା? ବାପା ହସି ହସି କହିଲେ, 5 ବର୍ଷ ହେଲା ପା ସରିଲାଣି। ଲୋକଟି କିନ୍ତୁ ଅବିଚଳିତ କଣ୍ଠରେ କହିଲା, ଆଜ୍ଞା ଆମେ ମୂର୍ଖ ଲୋକ, ଗାଁରେ ରହୁଛୁ, ଆମକୁ କ'ଣ କିଛି ଖବର ମିଳେ କି? ଆଉ କେତେକ କଥା ମଧ୍ୟ ହୋଇଥାନ୍ତେ। ବୁଦ୍ଧିଆ ଡାକିଲା, ବାବୁ ସାଇକେଲ ମାରି 5 କୃଷ ବାଟ ଆଇଛନ୍ତି, ଏମିତି କେତେ କଥା ହଉଥିବ କି? ଏ ଛୁଆଟାର ମୁହଁ ଶୁଖିଗଲା ପରା, ଏବେ ତେମାନେ ଯାଅ। 5ମ ଶ୍ରେଣୀ ଛାତ୍ରକୁ ସେ ଛୁଆ କେମିତି କହିପାରିଲା? ରାଗତମ୍ତ ହୋଇ ମୁଁ ତାକୁ ଅନେଇଲି, କିନ୍ତୁ ବୁଦ୍ଧିଆର ମୋ ଉପରେ ନଜର ନଥିଲା। ବାପାଙ୍କୁ ଭିତର ପିଣ୍ଡାକୁ ଡାକି ନେଇ ପାଣି ଢାଳିଲା ହାତ ମୁହଁ ଧୋଇବା ପାଇଁ। ତାପରେ ମୋ ଆଡ଼କୁ ଅନେଇ ମନ୍ତବ୍ୟ ଦେଲା, ହାତ ଦେଖାଅ, ମୋଟା ସୋଟା କିଆଁ ହଉନ? ଏତିକି ସରୁ ସରୁ ହାତ କିଆଁ କରିଛ? କହିଲା ତ କହିଲା,
ହାତରେ ପାଣି ଢାଳି ମୁହଁ ମୁଣ୍ଡରେ ପାଣି ଛାଟି ବାପାଙ୍କ ଗାମୁଛା ପୋଛିଦେଲା। କହିଲା, ହଁ ହଁ ଯାଅ, ମୁଣ୍ଡ କୁଣ୍ଡେଇବ। ବାପ ପୁଅ ଦୁହେଁ ଖାଇ ବସିଲୁ। ତିନି ଘରୁ ଖାଇବା ଆସିଥାଏ। ବୁଦ୍ଧିଆର ସ୍ତ୍ରୀ ଓଢ଼ଣୀ ଟାଣି ଖଣ୍ଡେ ଦୂରରେ ଠିଆ ହୋଇଥାଏ, ପାଖରେ କୁନି ଛୁଆଟେ। ବୁଦ୍ଧିଆ, ତୋ ବଡ଼ ପୁଅ କୁଆଡ଼େ ଗଲା କି? ଗାଈ ଚରି ଯାଇଥିବ, ଆଉ କୁଆଡ଼େ ଯିବ? ଗଣ୍ଡେ ଖାଇ ବାପା ଖଟିଆରେ ଗଡ଼ି ପଡ଼ିଲେ। ବାପାଙ୍କ ଆସିବା ଖବର ଆଗରୁ ପାଇ ବୁଦ୍ଧିଆ ତାଙ୍କ ସେଜ ଚାଦର ଖରାରେ ଶୁଖେଇଥିଲା ଗମରା ଗନ୍ଧ ମାରିବା ପାଇଁ। ପୁଣି ପାନ ଦବାରେ ଭଙ୍ଗା ପାନ ଦଶଟା ଜାକି ଦେଇଥିଲା। ବାପା ଶୋଇଲା ମାତ୍ରେ ମୁଁ ମାରିଲି ଚମ୍ପଟ ଗାଁ ବୁଲିବା ପାଇଁ। ବାଡ଼ି ପାର ହୋଇଛି କି ନାହିଁ, ବୁଦ୍ଧିଆ କୁଆଡ଼େ ଥିଲା କେଣି ଖେପି ଆସିଲା। ଆଁ, କୁଆଡ଼େ ଯାଉଛ? ବିଲରେ କେତେ ସାପ ଜାଣିଛ ଟି? ଆସ ମୋ ସାଙ୍ଗେ କାକୁଡ଼ି ଖାଇବ। ହାତ ଧରି ବୁଦ୍ଧିଆ ଟାଣି ନେଲା ଗାଁର ଜଣଙ୍କ ଘରକୁ। ଏ ଆମ ବାବୁଙ୍କ ପୁଅ ମୋ, ଦେଲ ଯୁଡ଼େ କାକୁଡ଼ି। ଲୋକଟି ବାଡ଼ି ଆଡ଼ୁ ଚାରି ପାଞ୍ଚଟା କାକୁଡ଼ି ତୋଳି ଆଣିଲା। ବୁଦ୍ଧିଆ ଦାଆରେ ଅଗ କାଟି କଟା ଅଗକୁ କାକୁଡ଼ି ସାଙ୍ଗେ ପାଞ୍ଚ ଛଅ ଘୋରି ଦେଇ କହିଲା, ଗଲା ପିତା ଅଂଶ, ଏବେ ଖ। କହି ବଢ଼େଇ ଦେଲା କାକୁଡ଼ି। ଗୋଟିଏ କାକୁଡ଼ି କଚ କଚ କରି ଖାଇ ସାରିଲା ପରେ ବାକି ତିନିଟା ଖାଇବା ପାଇଁ ଇଚ୍ଛା ହେଲା ନାହିଁ। ବୁଦ୍ଧିଆ କହିଲା, ରଖିଥାଅ, ଘରକୁ ନେବ। କିନ୍ତୁ ଘରେ କିଏ ଖାଇବ? ମୁଁ ତ ବାପା ମାଙ୍କର ଗୋଟିଏ ବୋଲି ପୁଅ, ଘରେ କେବଳ ଅଛନ୍ତି ମା, ସେ କ'ଣ କାକୁଡ଼ି ଖାଇବେ? ବୁଦ୍ଧିଆକୁ କହିଲି, ମୁଁ ଗୋଟେ କାକୁଡ଼ି ରଖୁଛି, ଯୋଡ଼େ ତମେ ନିଅ, ତମ ପୁଅକୁ ଦେବ। ତା ଟାଁସିଆ ପାପୁଲିରେ ମୋ ମୁଣ୍ଡକୁ ଆଉଁସି ଦେଇ ବୁଦ୍ଧିଆ କଲା, ମଲା ଆମ ଛୋଟ ମାମୁଁ କେତେ ବୁଦ୍ଧି ମ, ହଉ କହିଲେଣି ଯେତେବେଳେ ରଖିଲି। ଜମି ଚାଷ କଥା ବୁଝି ବାପା ସନ୍ଧ୍ୟା ପୂର୍ବରୁ ସାଇକେଲରେ ମୋତେ ବସେଇ ଗୋଡ଼େଇ ଆଣିଲେ ରାସ୍ତା ପର୍ଯ୍ୟନ୍ତ ଓ ସାଙ୍ଗରେ ଆସିଲା ବୁଦ୍ଧିଆ। ବାପା ସାଇକେଲ ଚଢ଼ିବା ପୂର୍ବରୁ ବୁଦ୍ଧିଆ କଲା, ଆଜ୍ଞା ଗୋଟେ ଗୁହାରି। କ'ଣ କିରେ, ପଇସା ପତ୍ର ଅଭାବ କି? ନାହିଁ ମୁଁ ଆଜ୍ଞା, ଅଭାବ ତ ସବୁଦିନେ, ମୁଇଁ କିରା ଅଭାବକୁ ଡରୁଛି କି? ଖାଲି ତମ କଥା କହୁଥିଲି। କ'ଣ କହୁନୁ? ନା ଆଜ୍ଞା, ତମେ ଯାଉଛ ଛୁଆ ବାବୁଙ୍କ ସାଙ୍ଗରେ, ସାବଧାନରେ ଯିବ ଯେମିତି। ବୁଦ୍ଧିଆ କାନ୍ଦକୁ ହଲେଇ ବାପା ହସି ହସି କହିଲେ, ତୁ ମୋ ପାଇଁ କେତେ ବ୍ୟସ୍ତ ହଉଥିଲେ, ମୋର କିଛି ଅସୁବିଧା ହବନି, ମୁଁ ଯାଉଛି। ବୁଦ୍ଧିଆର ବାପା ବି ଥିଲା ଆମ ଭାବି ଚାଷୀ, ସମ୍ପର୍କ ସେଇ ନୁହଁ। ଜମି ଚାଷ କରି ଫସଲ କାଟି ଚଳିଲା ଭଳିଆ ଚାଉଳ ଆଣି ବୁଦ୍ଧିଆ ପହଞ୍ଚେଇ ଦିଏ, ବାକି ସବୁ ଗାଁରେ ରଖିଦିଏ। ବାପା ଗଲେ ବିକନ୍ତି। ପୁଣି ବୁଦ୍ଧିଆ ଆଖୁ ଚାଷ କରେ ଓ ମାଠିଆ ମାଠିଆ ଗୁଡ଼ ଆଣେ। ବାବୁ ମିଠା ଦାନ୍ତ କାଟି ଖାଇବ? ଅବା କେହି ମୁଁ ଅନିଲି, ଦାନ୍ତ କାଟି କିଏ ଖାଏ? ଲାଲ ଲାଲ ରଙ୍ଗର ଲମ୍ବା ଦାନ୍ତ କାଠି ଦୁଇଟା ଧରାଇଦେଲା ବୁଦ୍ଧିଆ। ଆଖୁ ଖଦାକୁ ଗୁଡ଼ରେ ଜାକି ମିଠା ଦାନ୍ତ କାଠି କରେ ସେ। ନିଅ ଚୁବାଅ, ପାଟିକୁ ମିଠା, ଦାନ୍ତ ଟାଣ ହବ। ସେଇଦିନରୁ ମୁଁ ବୁଦ୍ଧିଆର ଟାଉନ୍ ଆସିବାକୁ ଅନାଏ, ଖାଲି ହାତ ସେ କେବେ ଆସେ ନାହିଁ। ଆଣେ ମିଠା ଦାନ୍ତ କାଠି, ରାଶି ଲଡ଼ୁ, ବାଦାମ ଲାଡ଼ୁ, ଖରାଦିନେ ପାଚିଲା ଆମ୍ବ, ଆଉ ବେଳେବେଳେ ତାଳ ଖଜା। ଆସିଲେ ରହେ ଦୁଇ ଦିନ, ଆଉ ବାପା ବୁଝନ୍ତି ତା କଥା, ବୁଦ୍ଧିଆ ବରାଦ କରେ ସେ କ'ଣ ଖାଇବ। ଆଜ୍ଞା ଆଜି ଟିକେ ମାଛ ମାଛ ବେସର ହବ କି? ମା ରାନ୍ଧିଥିବା ମାଛ ବେସର ତାକୁ ଭାରି ପସନ୍ଦ। ଗଲାବେଳେ କେବେ କିଛି ଖାଇବା ଜିନିଷ ଦେଲେ ଖୁସିରେ ବୁଦ୍ଧିଆ ନେଇଯାଏ ସ୍ତ୍ରୀ ଓ ପୁଅ ପାଇଁ। ସେ ତ 15 ବର୍ଷ ତଳର କଥା, ଆମେ ସହର ଛାଡ଼ି ଚାଲି ଆସିଲୁ। ଗାଁ ଓ ଟାଉନ୍ ଛାଡ଼ିବା ପରେ ବାପା ଜମିବାଡ଼ି ବିକିଦେଲେ, ଖଣ୍ଡେ ଜମି ବୁଦ୍ଧିଆକୁ ଦେଲେ। ବୁଦ୍ଧିଆ ଚାହିଁଥିଲେ କେସ୍ କରି ସବୁ ଜମି ନେଇପାରିଥାନ୍ତା। ତେବେ କେହି ଉସ୍କେଇଲେ କହେ କିରା କହିଲ, ମୁଇଁ ବାବୁଙ୍କ ନାଁରେ କେସ୍ କରିବି? କେମିତି ପାତକ କଲା ଭଳିଆ କଥାଟା ମୁଁ କ୍ୟାଁ କହୁଛ? ବୁଦ୍ଧିଆ ଘର କେଉଁଠି କି ପଚାରିଲି ଜଣକୁ। କେଉଁ ବୁଦ୍ଧିଆ, ମଦନ ପ୍ରଧାନର ପୁଅ ନା ଶରତ ପ୍ରଧାନର ପୁଅ? ମଲା ଯା, ବୁଦ୍ଧିଆର ବାପା ନାଁ ତ ମୋର ମନେ ନାହିଁ, ତେଣୁ ମୋ ବାପାଙ୍କ ନାଁ କହିଲି। ମୁଣ୍ଡରୁ ଝାମ୍ପିଟା କାଟିଦେଇ ବିଲ ଉପରୁ ଉଠି ଆସିଲା ଲୋକଟେ, ମୋ ମୁହଁକୁ ନିଠି ଅନେଇ କଲା, ମଲା କିଏ ଦିବାକର ବାବୁଙ୍କ ପୁଅ ତମେ? ପରା ତମେ ଆଇନଥିଲି କି ବାପାଙ୍କ ସାଙ୍ଗେ ସାଇକେଲରେ ବସି? ମୁଁ ପରା କାକୁଡ଼ି ଦେଇଥିଲି, ସେତେବେଳେ ତମ ପେଟଟି ସାନ ଥିଲା, ଗୋଟିଏ କାକୁଡ଼ି ଖାଇଲ, ତାପରେ ହାକୁଟି ମାଇଲ, ହେ ମନେ ପଡ଼ିଲା। ଏଇ ଲୋକଟି କାକୁଡ଼ି ତୋଳିଆ ମୋତେ ଦେଇଥିଲା। ବୁଦ୍ଧିଆ ମାଗିଥିଲା 2, ସେ ଥିଲା 4, ତା ଭଙ୍ଗା ଚାଳରୁ ତୋଳିଗଲି। ନମସ୍କାର କରି ପୁଣି ଥରେ ବୁଦ୍ଧିଆ କଥା ପଚାରିଲି। ବୁଦ୍ଧିଆ ଘରକୁ ଆଙ୍ଗୁଠି ଦେଖି କହିଲା, କିଛି ପାଉଣ୍ଡ ଯାଇଛି ବୋଲି ସେ ଆଉ ଜଣଙ୍କ ନାଁ କହିଲା। ଦେଖିଲ କେତେ ବଡ଼ ଲୋକର ପୁଅ ଆଉ ମୋତେ ନମସ୍କାର କଲେ? ଆମ ଗାଁ ଟୁକାଗୁରା ଷଷ୍ଠ ଶ୍ରେଣୀ ପାସ୍ ନ କରୁଣୁ ନିଜକୁ ନାଟ ସାହେବ ଭାବୁଛନ୍ତି। ମୁଁ ପହଞ୍ଚିଲା ବେଳକୁ ବୁଦ୍ଧିଆ ତା ଘରେ ଥିଲା, ଡାକ ଶୁଣି ବାହାରି ଆସିଲା, ଦୋଦୋ ପାଞ୍ଚ ହେଲା, କିଏ କିଏ ଏ ବାବୁ? ମୁଇଁ ଭାବିଲି କୁସ୍ତାଲ ବାବୁ କାଳେ ଆଇଥିବେ। ବୁଦ୍ଧିଆ ମୋତେ ଚିହ୍ନି ପାରୁନ? ମଲା ଯା ଶୁଆ ବାବୁ ପରା, ଏ ତଳେ କିରା ପାଇଁ ଠିଆ ହେଇଛ, ଆସ ଉପରକୁ। ମୁଇଁ କିରା କହୁଥିଲି କି,
ଏ ବଡ଼ ପୁଅ ଗଗନ କୋଇଲା ଖଣିରେ କାମ କରୁଛି, ମାସକୁ 200 ଟଙ୍କା ପଠାଏ, ତାହେଲେ ପୁସ୍ତାଲ ବାବୁ ଆଣିଥିବେ। ଓ ଗଗନ ତାହେଲେ ଚାକିରି କଲା? ହଁ ବାବୁ, ଆଉ କିରା କରିଥାନ୍ତା, ଜମିବାଡ଼ି ଫସଲ ପେଟ ପୋଷି ହବ କି? ଅନେଇଲି ସବୁଆଡ଼େ, ବୁଦ୍ଧିଆର ଦି ବଖରା ଘର, ମାଟି କାନ୍ଥ ଉପରେ ଟାଇଲ କରିଦେଇଛି, ରୋଷେଇ ଘର କିନ୍ତୁ ଚାଳ, ଚାଳରେ ମାରିଛି କାକୁଡ଼ି ଓ କଖାରୁ। କାକୁଡ଼ିକୁ ଅନେଇଲି, ବୁଦ୍ଧିଆ ବାରିଆଡ଼େ ଯାଉଥିବା ପିଲାଙ୍କୁ ଡାକିଲା, ଏ ପୁଅ ଆଇଲୁ, ଏ ଚାଳରୁ କାକୁଡ଼ି ଯୋଡ଼େ ପାରିଦେବୁ। ପିଲାଟି ନିଶୁଣରେ ଚାଳକୁ ଚଢ଼ିଗଲା, କାକୁଡ଼ି ଯୋଡ଼େ ତୋଳି ଆଣିଲା। ବୁଦ୍ଧିଆ ଧରେଇଦେଲା ମୋତେ ଗୋଟେ, ଆଉ ଗୋଟେ ସେ ପିଲାକୁ, ଓ ଚାରିଆଡ଼େ ଅନେଇ ଡକା ପକେଇଲା, ଏ ଗଗନ ମା ଆଇଲୁ, ଦେଖିବୁ କିଏ ଆଇଛନ୍ତି। ବୁଦ୍ଧିଆର ଦାନ୍ତ ଅଧା ପଡ଼ିଗଲାଣି, ବାଳ ଝଡ଼ିଗଲାଣି, ରହିଥିବା ଅଳ୍ପ କେତୋଟି କେଶ ଝୋଟ ପରି ଧଳା, ଚମ ଧୁଡ଼ୁକି ଗଲାଣି। କ'ଣ କରିବ ବିଚରା, ଯେତେବେଳେ ବୟସ 65 ଉପରେ ହେଲାଣି। ତା କାକୁଡ଼ିକୁ କୁଡ଼ୁକୁଡ଼ୁ କରି ଖାଇ ବୁଦ୍ଧିଆ ମୁହଁକୁ ଅନେଇଲି। ବୁଦ୍ଧିଆ ହସୁଥାଏ, ହଠାତ୍ ମୋର ହସ ଉଭେଇଗଲା, ମୁହଁଟି ଶୁଖିଗଲା, ଆଖି ଛଳ ଛଳ ହେଲା। କ'ଣ ହେଲା କି? ବୋଧେ ବାପା ମାଆଙ୍କ କଥା ମନେ ପକାଉଛି ବୁଦ୍ଧିଆ, ବାପା ମାଆଙ୍କ ପ୍ରତି ବହୁତ ଅନୁରକ୍ତ ଥିଲା ସେ। ବୁଦ୍ଧିଆ ପାଟି ଦାଣ୍ଡ ପଟୁ ଶୁଣିଲେ ମାଆ ବାପାଙ୍କୁ ଥଟା କରି କହନ୍ତି, ଆସିଗଲେ ରାମଭକ୍ତ ହନୁମାନ। ବୁଦ୍ଧିଆ ବେଶୀ ଥଟା ବୁଝିପାରେନି, ସ୍ନେହ ବୁଝିପାରେ, ଥଟା ବୁଝି ନ ପାରି କହେ, ଆଜ୍ଞା ମୁଁ ମୂର୍ଖ ଲୋକ, ମୋତେ କିଆଁ ଏଗୁଡ଼ା କହୁଛ କହିଲ? ଏତେ ଅନୁରକ୍ତି, ଏତେ ଭକ୍ତି, ଅଥଚ ବାପା ମା 10 ଦିନ ଅନ୍ତରାଳରେ ହଠାତ୍ ମରିଗଲେ, କିନ୍ତୁ ସେ ଆସିଲା ନାହିଁ। କ'ଣ ପାଇଁ ଆସିଲା ନାହିଁ ବୁଝିବା କି ମୋର ଉପାୟ ନଥିଲା। ସୁଧିକ୍ରିୟା ସାରି ମୁଁ ଚାଲିଗଲି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା କଥା ମାମୁଁ ବୁଝିଲେ, ଓ ବେଳେବେଳେ ବୁଦ୍ଧିଆ ବିଷୟରେ ପଚାରି ବୁଝିବେ ବୋଲି ପ୍ରତିଶ୍ରୁତି ଦେଲେ। ସନ୍ଦେହ ଦୂର କରି ବୁଦ୍ଧିଆ କହିଲା, ବାବୁ ବାବୁଣୀ ଚାଲିଗଲେ, ତମ ଟେଲିଗ୍ରାମ ଯୁଡ଼େ ପହଞ୍ଚିଲା, ମାଷ୍ଟର ବୁଝେଇ ଦେଲେ କିରା ଲେଖା ହେଇଥିଲା। ମୁଁ ସେତେବେଳେ କମ୍ପୋଜରରେ ପଢ଼ିଥିଲି, ଗଗନଟା କୋଇଲା ଖଣିରେ ଥିଲା, ମାଷ୍ଟରଙ୍କ ହାତରେ ଚିଠି ଖଣ୍ଡେ ଲେଖି ପଠେଇଦେଲି, ପାଇଲ? ନାହିଁ ବୁଦ୍ଧିଆ, ପାଇନୁ। ବାପା ମା ମଲା ପରେ ମୁଁ କଲିକତା ଚାଲିଗଲି ପାଠ ପଢ଼ିବା ପାଇଁ, ଘର ବି ବା ଆମେ ଛାଡ଼ିଦେଲୁ, ଚିଠିଟା କେଉଁଠି ପଡ଼ି ରହିଥିବ? ଆଖିରୁ ଲୁହ ପୋଛିଲା ସେ। ଆହା, ଭଗବାନ ଭଳିଆ ଲୋକଟେ ଚାଲିଗଲେ, ମୁଁ ଯାହା ଯାଇପାରିଲିନି, 7 ନରକରେ ମୁଁ ପଡ଼ିବି। ବୁଦ୍ଧିଆ ଆଉ କିଛି କହିଥାନ୍ତା, ଗଗନ ମାଆର ବାହୁନା କାନ୍ଧ ତାକୁ ବନ୍ଦ କରିଦେଲା। କିଏ ଆମ ପାଇଁ ତୁଣ ପଠେଇବ, ଆମ ଦୁଆରରେ ଆଉ କାହା ପାଦ ପଡ଼ିବ, ଠାକୁର ଭଳିଆ ଲୋକ ଆଉ ମିଳିବେନି କହି ବୁଢ଼ି ବାହୁନି ବସିଲା। ବୁଦ୍ଧିଆ ପଳେଇଲା ବାରି ଆଡ଼କୁ ସମ୍ଭାଳିଲା ପରି, କିନ୍ତୁ କ୍ଷଣକେ ଫେରି ଆସିଲା, ବୁଢ଼ୀକୁ ଧମକଲା, ଆ ଖାଲି କାନ୍ଦୁଥା, ଶୁଆ ବାବୁ କେତେବେଳେ ଆଇଲେଣି, ଗୁଡ଼ପଣା ଟିକେ କରିକି ଦଉନୁ। ସକେଇ ସକେଇ ବୁଢ଼ୀ ଗଲେ ରୋଷେଇ ଘରକୁ, ଓ ଟିକେ ପରେ ଆଲୁମିନିୟମ ଗ୍ଲାସରେ ଗ୍ଲାସେ ଆଣିଲେ ଗୁଡ଼ପଣା। ଗୁଡ଼ପଣା ମୁହଁରେ ଲଗେଇଛି ନାହିଁ, ବୁଦ୍ଧିଆ ପାଟିଗଲା, ରହର ଛୁଆ ବାବୁ, ଇ ନଥାଅ, ମୁଁ ପାଖ ଘରୁ ଆଉଛି। ପାଖ ଘରକୁ ଦୌଡ଼ିଯାଏ, ଗୋଟେ ଲେମ୍ବୁଟେ ନେଇ ଆସିଲା, ଆ ଦେଖୁନୁ କିରା, ନେ ପନିକିରେ କାଟେ। ଫାଳେ ଲେମ୍ବୁକୁ ତା ମୋଟା ଆଙ୍ଗୁଠିରେ ଚିପିଡ଼ି ଦେଲା ଗୋଡ଼ ପାଣିରେ, ଓ କହିଲା, ଜଲ୍ଦି ଜଲ୍ଦି ପିଅ, ନହେଲେ ଉକେଇ ଯିବ। ଢକ ଢକ କରି ପାଣି ପିଇଦେଲି, ବେଶ ଭଲ ଲାଗିଲା, ଯେହେତୁ ଗୁଡ଼ ପାଣି ଲେମ୍ବୁ ତସରେ ବୁଢ଼ାବୁଢ଼ୀଙ୍କ ସ୍ନେହ ବହୁତ ମିଶିଥିଲା। ବୁଦ୍ଧିଆର ସାନ ପୁଅ ଘରକୁ ଫେରିବା ମାତ୍ରେ ଗାଁର କାହା ଘରୁ ତକିଆଟେ ଓ କେଉଁଠୁ କନ୍ଥାଟେ ମାଗି ଆଣିଲା। ବୁଢ଼ୀ 5-6 ଥର ଝାଡ଼ିବା ସତ୍ତ୍ୱେ ବୁଦ୍ଧିଆର ମନ ମାନିଲାନି, ବାପ ପୁଅ ଦୁଇ ହାତରେ ଧରି କନ୍ଥାକୁ ଜୋରରେ ଝାଡ଼ିଦେଲେ, ସେଜ ପାର ଦେଇ ମୁଣ୍ଡ ପାଖରେ ଲଣ୍ଠନରେ ଥୋଇଲେ। ଦିନସାରା ଟ୍ରେନ ଚଢ଼ା, ବସ୍ ଯାତା, ଟ୍ରେକ ଯାତ୍ରା, ଟ୍ରେକରେ ଖୁନ୍ଦାଖୁନ୍ଦି ହୋଇଯିବା, ଓ ଦୁଇ ମାଇଲ ଚାଲିବାରେ କ୍ଳାନ୍ତ ହୋଇପଡ଼ିଥିଲି। ପତଳା କନ୍ଥା ଉପରେ ଗଡ଼ି ପଡ଼ିଲି, କାନ୍ଧ ବ୍ୟାଗରୁ ମ୍ୟାଗାଜିନ୍ଟା କାଢ଼ି ପଡ଼ିଲି, ବୁଦ୍ଧିଆ କବାଟା ଓଲିଦେଲା। ଟିକେ ଢୋଳି ପଡ଼ିଲା ପରେ ମୋ ନିଦଟା ଭାଙ୍ଗିଲା, ରୋଷେଇ ଘରେ ପୁଅ ଓ ବାପା ମାଆଙ୍କ କଥା ଶୁଣି ସେମାନେ କଥା ହେଉଥାନ୍ତି, ଶୁଆ ବାବୁ ଆଉ ଆଇବେ କି? ଭାଗ୍ୟ ଥିଲେ ଦର୍ଶନ ମିଳିବ, ନହେଲେ ନାହିଁ, ରାତିରେ କିରା ଖାଇବେ? ମୁଇଁ ତ କହୁଛି ପଖାଳ ଭେଣ୍ଡି ଭଜା, ଆଳୁ ଭର୍ତ୍ତାରେ ସୋରିଷ ତେଲ ପକେଇଦେବା, ଶୁଆ ବାବୁଙ୍କୁ ନିକ ଲାଗିବ। ତୋ ମୁଣ୍ଡରେ ସୋରିଷ ଟାକର ବୁଦ୍ଧି ନାହିଁ, ଶୁଆ ବାବୁଙ୍କୁ ପଖାଳ ଭଜା ଦେବୁ? ତୁ ଜାଣିନୁ ମୁଁ ଯେବେ ଯାଏ ବାବୁ ବାବୁ ଆଣି ମାଛ ନହେଲେ ମାଂସ ଖୁଆନ୍ତି? ଆମେ ଗରିବ ଲୋକ ମାଛ ମାଂସ କେଉଁଠୁ ପାଇବା ଗାଁରେ? ଆଉ ଯେଉଁଠି ହେଲେ ଆଣିବା, ନହେଲେ କୁକୁଡ଼ାଟେ କିଣିବା, ଆଉ ଟିକେ ମିଠା ଦେବାନି? ବାବୁ ତ ଲେଡ଼ି କିଣି ଖାଇବା ପାଇଁ ଭଲ ପାଉଥିଲେ ନା, ଲେଡ଼ି କିଣି କେଉଁଠୁ ପାଇବ? ଗୋଟେ ତ ଗୁଡ଼ିଆ ଦୋକାନ ସେ ବରା ଗୁଡ଼ଗୁଡ଼ା କରେ। ହଉ ତାହେଲେ ପଖାଳ ଆଉ କୁକୁଡ଼ା କରିବା, କୁକୁଡ଼ା ଗୋଟିକ କେତେ ପଡ଼ିବ କିରେ କୁହ? ପରଦିନ ହାଟରେ ଜଣେ ମୂଲଉଥିବା, ମୁଁ ଶୁଣିଲି 20 ଟଙ୍କା। ବୁଢ଼ା ଫିସ୍ ଫିସ୍ କିରି ପଚାରିଲା, 20 ଟଙ୍କା କେଉଁଠୁ ପାଇବା? ପୁସ୍ତାଲ ବାବୁ ତ ଟଙ୍କା ଦେଇନାହାନ୍ତି। ତରବର ବୁଦ୍ଧିଆ କହିଲା, ଯୁଡ଼େ ପିତ୍ତଳ କଂସା ଦେ,
ମକ୍ରା ସାହୁକୁ ବନ୍ଧାଦ ସେ 20 ଟଙ୍କା ଦେବ। ଭାବିଥିଲି ଉଠି ପଡ଼ି ବୁଝିବାକୁ ମନା କରିବି। ବିଚରା ଗରିବ ଲୋକର 200 ଟଙ୍କା ମାସିକ ଆୟ, ଅଥଚ ମୋର 200 ଟଙ୍କା ସିଗାରେଟ୍ ଖର୍ଚ୍ଚରେ ଯାଏ, କିନ୍ତୁ ମନା କରିବା ଉଚିତ ହେବ କି? ବୁଧିଆ ଯେବେ ରାଶି ଲଡ଼ୁ, ମିଠା ଦାନ୍ତ କାଠି, ବାଦାମ ଲଡ଼ୁ ଆଣିଛି, ଏ ବାପା ତାକୁ ତ କେବେ ମନା କରିନାହାନ୍ତି। ଆଜି ସିନା ସେମାନଙ୍କ କଥା ଶୁଣିପାରିବି ବୋଲି ଜାଣୁଛି, କିଏ ଜାଣେ ସେତେବେଳେ ମଧ୍ୟ ବୁଧିଆ ଧାର ଉଧାର କରି ଆଣିଥିବ। ଅଳ୍ପ ସମୟରେ ଫେରି ଆସିଲା ଓ ବୁଢ଼ୀକୁ ଆଉ 2ଟା କଂସା ମାଗିଲା। ସେ ଗୁଡ଼ିଆ କହିଲା, କୁକୁଡ଼ା ତୁଣ କରିଦେବ, 20 ଟଙ୍କା ନେବ। ତାପରେ ଆଉ କ'ଣ ହେଲା ମୁଁ ଜାଣିନି, ମୁଁ ଢିଳେଇ ପଡ଼ିଲି। ସବୁ ଉଠ କରି ବୁଧିଆ ହଲେଇ ଦେଲା ପରେ ଦେବା ହେଇଗଲା। ଭିତର ବାରଣ୍ଡାରେ ପିଢ଼ାଟେ ପକା ହୋଇଥାଏ, ବଡ଼ କଂସାରେ କଂସେ ପଖାଳ ଭାତ, ଆଉ ଗୋଟେ କଂସାରେ କୁକୁଡ଼ା ଝୋଳ ଓ ଥାଳିରେ ଭେଣ୍ଡି ଭଜା ଆଳୁ ଭଜା ଥୁଆ ହୋଇଥାଏ। ଏତେ ପରିମାଣ ଯେ ମୋ ଭଳିଆ 3 ଲୋକ ଖାଇବେ, ମୁଁ ଏତିକି ଖାଇପାରିବି ନାହିଁ। ଶୁଣି ବୁଧିଆ ହସିଲା, ଏ ବାଲିଙ୍ଗି ଆଉ କାହାକୁ ଦେଖେଇବ ଛୁଆ ବାବୁ? କିଏ ପିଲାଦିନେ ପରା ବଡ଼ବାବୁ ତୁମ ନାଁ ପେଟୁ ଭୀମ ଦେଇଥିଲେ, ମନେ ନାହିଁ? ତମେ ଥରେ ବଡ଼ ବଡ଼ 4ଟା ରାଶି ଲଡ଼ୁ ଖାଇଦେଇଥିଲ, ଆଜି କ୍ୟାଁ ପେଟ ଶୁଖି ଯାଇଛି? ବୁଢ଼ୀ ଗମ୍ଭୀର ହେଇଗଲା, ଆମେ ଗରିବ ଲୋକ, ଆମେ ଆଉ ତମ ଖାଇବା କରିପାରିବୁ କି? ବୁଢ଼ୀକୁ ଅନେଇଲି ପୁଣି ଥରେ, ଏବେ ବି ଓଢ଼ଣାଟାଣି କଥାବାର୍ତ୍ତା କରୁଛନ୍ତି। ବୁଢ଼ା ଖିଙ୍କାରିଲା, କିଏ ବାବୁକୁ ସିନା ବିଞ୍ଛୁନଥିଲୁ, ଛୁଆ ବୋହୁ କ୍ୟାଁ ବିଞ୍ଛୁନୁ? ଛୁଆ ବୋହୁ ଆମ ଗଗନଠୁ ସାନ। ଭଙ୍ଗା ବିଛଣା ଟାଣି ବୁଢ଼ୀ ଟିକେ ଦୂରରେ ବିଞ୍ଛି ବସିବ, ଥାଉ ଥାଉ କହିଲେ ମଧ୍ୟ ଶୁଣିଲେ ନାହିଁ। ବୁଧିଆ ଠିଆ ହୋଇ ସତର୍କ ଦୃଷ୍ଟି ଦେଉଥାଏ, କାଳେ ମୁଁ ଖାଇବାରେ ଗଫଲତି କରିବି। ଖାଇସାରି ଶୋଇବାକୁ ଚେଷ୍ଟା କରୁଛି, ବୁଧିଆ ଅନୁଚ୍ଚସ୍ତରେ ପୁଅ ପଚାରିଲା, ଏ ପୁଅ ପିଢ଼ାକୁ ଭଲ ଭାବେ ଧୋଇବୁ? ପଣ୍ଡିତଙ୍କ ପିଢ଼ା କାଲି ଫେରେଇଦେବା ପରା। ସକାଳୁ ଉଠି ଗାଁ ଚାରିପାଖେ ଘେରାଟେ ବୁଲି ଆସିଲି। ଗାଁରେ ସମସ୍ତେ ବୁଧିଆ ଭଳି, ବରଂ ଅଧିକାଂଶ ତାଠୁ ଆହୁରି ଗରିବ। ବୁଧିଆର ସାନ ପୁଅଟା ଖଣ୍ଡେ ଦୂରରେ ପିଛା କରୁଥାଏ ମୋତେ। କାନ୍ଧରେ ଲଙ୍ଗଳ ପକେଇବା, ଗାଈ ମଇଁଷି ଅଡ଼େଇ ଯାଉଥିବା କେହି ଲୋକ ଦେଖିଲେ ଭୂକଞ୍ଚନ କରନ୍ତି ଓ ବୁଧିଆ ପୁଅ ବୁଝେଇ ଦିଏ, ଚିହ୍ନି ପାରୁନ କି? କ୍ୟାଁ ଚିହ୍ନିବ, ଆମ ବାବୁଙ୍କ ପୁଅ ପରା। ଦିନ 10ଟା ବେଳକୁ ଯିବାକୁ ବାହାରିଲି, ବୁଧିଆ ବୁଢ଼ୀ ବାରମ୍ବାର ମନା କରିବା ସତ୍ତ୍ୱେ। ସହରରେ ଅନେକ କାମ, ତା ଛଡ଼ା ଏଠି ରହିବା ମାତ୍ରେ ବୁଧିଆର ମାସିକ ଆୟ ସରିଯିବ। ବୁଧିଆ ତା ପୁଅ ଛାଡ଼ି ଆସିଲେ ରାସ୍ତା ପର୍ଯ୍ୟନ୍ତ। ଘରୁ ବାହାରିଲା ମାତ୍ରେ ବୁଢ଼ୀ ଦୁଆର ବନ୍ଧ ପର୍ଯ୍ୟନ୍ତ ଆସିଲେ ଓ ବୁଧିଆ ହାତକୁ 4ଟା ରାଶି ଲଡ଼ୁ ବଢ଼େଇ ଦେଲେ ମୋ ପାଇଁ। କାଗଜ ପୁଡ଼ିଆଟା ହାତ ବ୍ୟାଗରେ ପୁରେଇ ଦେଇ ବିଦାୟ ନେଲି। ବାଃ, ତମ ବୁଧିଆ ତ ବେଶ ଭଲ ଲୋକ, ସହକର୍ମୀ ଜଣେ କହିଲେ, କିନ୍ତୁ ଗାଁକୁ କ'ଣ ଯାଇଥିଲ ବୁଧିଆକୁ ଦେଖିବା ପାଇଁ, ନା ଗଳ୍ପ ପାଇଁ ଉପାଦାନ ଯୋଗାଡ଼ କରିବା ପାଇଁ? ନାହିଁ, ସତ କହୁଛି ଭାଇ, ଗାଁକୁ ଯାଇଥିଲି ବୁଧିଆକୁ ଦେଖିବା ପାଇଁ। ଦେଖିଲି, ଖୁସି ହେଲି ଓ ତାର ଆର୍ଥିକ ଅବସ୍ଥା ଦେଖି କୋହ ଚାପିଲ ଫେରି ଆସିଲି। ଆଉ ସେ ରାଶି ଲଡ଼ୁ? ରାଶି ଲଡ଼ୁକୁ ଟ୍ରେନ୍ କମ୍ପାର୍ଟମେଣ୍ଟରେ ବାହାର କରି କେତେ ଥର ଅନେଇଛି ଠିକଣା ନାହିଁ। ରାଶି ଲଡ଼ୁ ସାଙ୍ଗେ ମୁଣା ଭିତରୁ ଲଫାପାଟ ମଧ୍ୟ ବାହାର କଲି, ଦି ହାତ ଧରି ଲଫାପକୁ ଅନେଇଲି। ଆଖିରୁ ଟୋପା ଟୋପା ଲୁହ କେତେବେଳେ ଗଡ଼ି ପଡ଼ିଛି ଜାଣିନାହିଁ। ସହଯାତ୍ରୀ ଜଣେ ସହାନୁଭୂତି ଦେଖି କହିଲେ, କ'ଣ ଆଜ୍ଞା ଲଫାପାଟ ଦେଖି ଆପଣ କାନ୍ଦୁଛନ୍ତି ଯେ? ତାଙ୍କୁ ବୁଝେଇବା କଥା କହିଲି, ସବୁ ଶୁଣି ସେ ବୁଝେଇଲେ, ଆପଣ ଗଲେ ଦେଖିଲେ ଫେରି ଆସିଲେ, କାନ୍ଦିବା ଦରକାର କ'ଣ କହିଲି ଏଇ ଲଫାପାଟି ପାଇଁ? ବୁଧିଆର ଅବସ୍ଥା ଦେଖି ଲଫାପରେ 500 ଟଙ୍କା ରଖିଦେଇ ତା ଉପରେ ବଡ଼ ବଡ଼ ଅକ୍ଷର ଲେଖିଲି ବୁଧିଆ, ଓ ସେ ରୁମ୍ର ତକିଆ ତଳେ ରଖିଦେଇ ଆସିଲି। ରାସ୍ତା କଡ଼ ଗଛ ମୂଳେ ଟ୍ରେକରକୁ ଅପେକ୍ଷା କରିବା ଅବସ୍ଥାରେ ବୁଧିଆକୁ ଏକରକମ ତଳିଦେଲି ଘରକୁ ଫେରିଯିବା ପାଇଁ। କେତେ ସମୟ ପାଇଁ ସେ ମୋ ପାଇଁ ଅପେକ୍ଷା କରିବ? ସେଦିନ କେଜାଣି କାହିଁକି ଟ୍ରେକର ଟିକେ ଡେରିରେ ଆସିଲା ଓ ସେ ଡେରି ପାଇଁ ମୁଁ ଆଜି କାନ୍ଦୁଛି। ଟ୍ରେକର ଆସିବାର ଅଳ୍ପ ସମୟ ପୂର୍ବରୁ ବୁଧିଆ ଧଇଁସ ହିଁ ଦୌଡ଼ି ଆସିଲା ଓ ମୋତେ ତିଆରିଲା, ତମେ ଛୁଆ ବାବୁ କେବେ ହୁସିଆର ହେବନି, ପିଲାଦିନେ ସିଲଟ ଚକଡ଼ି ବହି ଖାତା ହଜେଇଲେ ବୋଲି ବଡ଼ବାବୁ କେତେ ବ୍ୟସ୍ତ ହେଉଥିଲେ, ଆଜି ଟଙ୍କା ଗୁଡ଼ା କେମିତି ପକେଇ ଦେଇ ପଳେଇ ଆଇଲ? ବୁଧିଆକୁ କହିବା ପାଇଁ ମୋ ସାହସ ନଥିଲା ଯେ ସେ ଟଙ୍କା ଥିଲା ତା ପାଇଁ, ମୋ ପାଇଁ ଖର୍ଚ୍ଚର ବହୁଗୁଣ ସୁଝିବା ମୋର ଉଦ୍ଦେଶ୍ୟ ସେ କଥା କହିବା ପାଇଁ ମୋ ପାଟି ଫିଟିଲା ନାହିଁ। ପିଲାଦିନେ ସେ ଜବରଦସ୍ତି ମୋ ପାଟିରେ ଗିଳେଇ ଦେଉଥିଲା ଚିନାବାଦାମ ଲଡ଼ୁ, ଆଜି ବ୍ୟାଗରେ ପୁରେଇ ଦେଲା ଲଫାପାଟା। ହାତରେ ହାତଟା ଧରି ପକାଇବା ପାଇଁ ଯାଉଥିଲି କିନ୍ତୁ ହାତଟା ରହିଗଲା, ସତେ ଯେମିତି କିଏ ମୋତେ ଟାଣି ରଖିଛି ପଛରୁ। ଟ୍ରେକରେ ବସେଇ ବୁଧିଆ ଫୋନ୍ଟା ତିଆରିଲା, ଠିକ ଠିକ ଯିବ, ତମ କଥା ଭାବିଲେ ବାବୁ ଭାରି ଡର ଲାଗେ ମୋତେ, ତମର ଯୋଉ ଛୁଆ ବୁଦ୍ଧି ନା କ'ଣ ଆଉ କହିବି।